ଭାଗ୍ୟ ଏମିତି ଥାଏ, ସେତେବେଳେ ରାତି 12ଟା କେତେ ହେଇଛି ବୋଧେ ସେଠୁ ଗଲେ ମୋ ମୋବାଇଲରେ ରାତି 12ଟା ପରେ ହିଁ ବାଲାନ୍ସ ହେଇଯାଇଛି ନା, ମୁଁ କଲ୍ କରିପାରୁଛି ନା କିଛି କରିପାରୁଛି, ରୋଷେଇ ଏମିତି ପଳେଇଲେ। ତାପରେ ମୁଁ ଯେଉଁ ରୋଷେଇ କଲି 12ଟା ରାତିରେ, ସେ ରାତିରେ ମୁଁ ରୋଷେଇ କଲି, ସେ ଗଲେ ଗାଡ଼ି ଆଣିବାକୁ, ଜିନିଷ ବି ଗୋଟେ ଗୋଟେ ସାଇଡ୍ କରି ରଖୁଥାଏ, ସବୁ ଟେବୁଲଟା ପୁରା ଯେତେ ଜିନିଷ ସବୁ ଖାଇ ହେଇଥିଲା କାଲି ଟେବୁଲଟା, ମୁଁ ଆପଣ ଦେଖୁଛି ଏତେ ଟେବୁଲ ପଛ ସେଇଟା। ନମସ୍କାର, ଜୟ ଜଗନ୍ନାଥ, ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି ଶିବୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବହୁତ ଭଲରେ ସମସ୍ତେ ଅଛୁ। ଆଜି ଥିଲା ବୁଧବାର, କାଲି କାଲି ଛୁଟି ଦିନ ଯାଇଥିଲା ବୋଲି ଖୁସି ଥିଲା, କିନ୍ତୁ ମନଟା ସବୁ ଖୁସି ଥିଲା। ବଟ୍ ଆଜି ହଁ, କାଲି ତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା, ଏମିତି ପ୍ରୋବ୍ଲେମ୍ ମୋ ଜୀବନର ଫାର୍ଷ୍ଟ ଟାଇମ୍ ହେଲା। ମୁଁ କେବେ ବି ସେ ଭୁଲି ପାରିବିନି, ସେ ଦିନ ଭୁଲି ପାରିବିନି। ବଡ଼ ଏମିତି ପ୍ରୋବ୍ଲେମ୍ ହବ ବୋଲି କେବେ ଭାବି ବି ନଥିଲି। କାଲି ମୁଁ ଭାବିଥିଲି ଭିଡ଼ିଓ କରିବି ବୋଲି, ବଟ୍ ଭିଡ଼ିଓ କରିବାର ସେମିତି ଫ୍ୟାସିଲିଟି ଥିଲାନି ବୋଲି ମୁଁ ଭିଡ଼ିଓ କରିପାରିଲୁନି। ଏକଥା ବି ଆମର କେହି ବି ଜାଣିନାହାନ୍ତି, କେବଳ ଆମେ 2 ଜଣ ଆଉ 4 ଜଣ ସାଙ୍ଗ ଜାଣିଛନ୍ତି, ତା ଛଡ଼ା କେହି ଜାଣିନାହାନ୍ତି। ଆମେ କାଲି ଏମିତି ବୁଲିବାକୁ ଯାଇଥିଲୁ, ଫାର୍ଷ୍ଟ କହୁଥିଲେ ରାଗିଗୁଡ଼ା ମନ୍ଦିର ଯାଇଥିଲୁ, ତାପରେ ଆମେ ମୀନାକ୍ଷୀ ଟେମ୍ପଲ୍ ଆଣ୍ଡ ମୀନାକ୍ଷୀ ମହଲ ଏଠି ଗୋଟେ ଜାଗାରେ ଅଛି, ବନାନ ଘାଟ ଯିଏ ରହୁଥିବେ ଜାଣିଥିବେ ବାଙ୍ଗଲୋର, ଆମେ ଯାଇଥିଲୁ ସେଠିକି। ଏମିତି ମୀନାକ୍ଷୀ ଟେମ୍ପଲ୍ଠୁ ମନ୍ଦିର ଅଳ୍ପ ବାଟ, ରୋଡ୍ ଏପଟେ ମୀନାକ୍ଷୀ ମହଲ, ରୋଡ୍ ସେପଟେ ହେଉଛି ମୀନାକ୍ଷୀ ଟେମ୍ପଲ୍। ଆମେ ମୀନାକ୍ଷୀ ମହଲ ପାଖରେ ଗାଡ଼ିଟାକୁ ପାର୍କିଂ କରିକି ଆମେ ମୀନାକ୍ଷୀ ଟେମ୍ପଲ୍ ଯାଇଥିଲୁ ଦର୍ଶନ କରିବାକୁ। ଆସିଲା ପରେ ତାପରେ ପୁଣି ମୀନାକ୍ଷୀ ମହଲ ବୁଲାବୁଲି ହେଲା, ହେଇସାରିଲା ପରେ 9ଟା ବେଳେ ଆମେ ଆସିଲୁ ତଳକୁ ଗାଡ଼ିଟା ଖୋଲିବା ପାଇଁ। ଗାଡ଼ି ଖୋଲିବା ପାଇଁ ଚାବି ଖୋଜା ହେଲା, ବାବୁଙ୍କ ପକେଟରୁ ଚାବି ନାହିଁ, ଖୋଜି ଚାରିଆଡ଼େ ପାଇଲୁନି। କିନ୍ତୁ ମୀନାକ୍ଷୀ ଟେମ୍ପଲ୍ର ମନ୍ଦିରଟା ବନ୍ଦ ହେଇଯାଇଥିଲା, ଡୋର୍ କ୍ଲୋଜ୍ ହେଇସାରିଥିଲା, ସେଠି ଆଉ ତା ଭିତରେ ଦେଖିପାରିଲୁନି। ଆଉ ଗୋଟେ ଚାବି ଆମର ଥିଲା, ରୁମ୍ରେ ଥିଲା, ଯେଉଁଟାରେ ଯେଉଁ ଚାବିଟା ହଜିଗଲା ତା ସହିତ ରୁମ୍ କି ବି ଥିଲା। ରୁମ୍ କି 2ଟା, ଗୋଟେ ମୋ ପାଖରେ ରୁହେ, ଗୋଟେ ତାଙ୍କ ପାଖରେ ରୁହେ। ମୋ ପାଖରେ ଯେଉଁଟା ଥିଲା, ମୁଁ ବ୍ୟାଗ୍ ଏମିତି କାଲି ଏମିତି ଯୋଗ ଯେତେବେଳେ ମୋବାଇଲ୍ ନେଇଯିବି ବ୍ୟାଗ୍ ନେଇଯିବି, ମୁଁ ତ କେବେ କମ୍ ମୋବାଇଲ୍ ନେଇଯାଉଛୁ ବ୍ୟାଗ୍ ନେଇଯାଉଛୁ, ତ ଏମିତି କିଏ କଲ୍ କରୁଛି ଆମେ ଗୋଟେ ମୋବାଇଲ୍ ହେଇଯିବ। ତ ମୁଁ କାଲି ନା ବ୍ୟାଗ୍ ନେଇଛି ନା ମୋବାଇଲ୍ ନେଇଛି, ମୋ ବ୍ୟାଗ୍ ଯେଉଁ ମୁଁ ଯେଉଁଟା ନେଇକି ଯାଏ ଅଫିସ୍ରେ ଯେଉଁଟା ନର୍ମାଲି ନେଇକି ଯାଏ, ସେଟାରେ ଗୋଟେ ଚାବି ଥିଲା, ରୁମ୍ ଚାବି, ସେଟା କିନ୍ତୁ ବେଡ୍ରୁମ୍ରେ ରଖିଯାଇଥିଲି ସେ ବ୍ୟାଗ୍ଟାକୁ। ତ ପୁଣି ଫାଇନାଲି ସେ ଜଣକୁ ଫୋନ୍ କଲେ, ଗୋଟେ ଭାଇ ଆସିକି ରୁମ୍ଟାକୁ ଖୋଲିଲେ, ହେଉଛି ସ୍କ୍ରୁ ଡ୍ରାଇଭର୍ ଖୋଲି ସାରିକି ଭିତରକୁ ଏଣ୍ଟର୍ କଲେ। କାଲିର ଅବସ୍ଥା ଏତେ ଖରାପ, ମାନେ ରୁମ୍ ଫୁମ୍ ସବୁ ଖେଳା ହେଇଛି, ଚାବି ଖୋଜା ହେଉଛି, ସେକେଣ୍ଡ ଚାବି କେଉଁଠି ଅଛି, ଏଇଟା ଉପରେ ତଳେ ସେ ଟ୍ରଙ୍କ୍ରେ ଯେତିକି ଜିନିଷ ଅଛି ସବୁ ଖୋଜା ଖୋଜି ସରିଲା ପରେ ବି ମିଳିଲା ନାହିଁ। ସେତିକିଟା ହେଇଛି କେତେଟା, 11:50 ପାଖାପାଖି ହେଲାଣି, 11:50 ନାହିଁ, ଏସବୁ ଇଏ ଆସିଲେ ଖୋଜିବାକୁ। ଆକ୍ଚୁଆଲି ଆମେ ସେଠି 2 ଜଣ ଥିଲୁ, ତାଙ୍କ ମୋବାଇଲ୍ଟା ନେଇକି ରାପିଡ଼ କରିକି ପଳେଇ ଆସିଲେ ଏଠିକି, ଏଠିକି ଆସି ଖୋଜା ଖୋଜି କଲେ। ମୁଁ ସେଠି ଏକୁଟିଆ ତ ବସିଛି, ମାନେ ଆମ ପଛକୁ ଯେତିକି ଗାଡ଼ି ଥିଲା ସବୁ ଯାଇସାରିଲେଣି, କେବଳ ମୁଁ ବସିଛି। ଧୀରେ ଧୀରେ ରାତି ବି ବଢ଼ି ଚାଲୁଛି, 11 କେତେ ହେଲାଣି। ତ ଭାଗ୍ୟକୁ କାଲି ତାଙ୍କ ସାଙ୍ଗ 2 ଜଣ ଯାଇଥିଲେ, ହେଉଛି କପଲ୍ 2 ଜଣ ଆମ ସହିତ ଯାଆନ୍ତି, ଜଜାତି ଭାଇ ତାଙ୍କ ସ୍ତ୍ରୀ ଆଉ ଦୀପା ଆଦି ତାଙ୍କ ହଜବେଣ୍ଡ, ସେମାନେ ଯାଇଥିଲେ କାଲି ଫିଲ୍ମ ଦେଖିବାକୁ। ସେମାନେ ଜଷ୍ଟ ବାହାରୁଛନ୍ତି, ତାଙ୍କୁ ଫୋନ୍ କଲେ ଜଜାତି ଭାଇଙ୍କୁ, କାହିଁକିନା ଜଜାତିଙ୍କର ବହୁତ ଭଲ ଆଇଡ଼ିଆ ସବୁ ଇଏର। ସେ ଜଜାତିଙ୍କୁ ଫୋନ୍ କଲେ କି ଏମିତି ଭାଇ ମୋ ଚାବିଟା ହଜିଯାଇଛି, କେମିତି କ'ଣ ମୁଁ ଗାଡ଼ିଟାକୁ ଆଣିବି। ସେଠୁ ସେ କହିଲେ କେଉଁଠି ନା ଏମିତି ମୀନାକ୍ଷୀ ଟେମ୍ପଲ୍ ପାଖରେ, ଆଉ ସେଠି ସନ୍ଧ୍ୟା ଅଛି ଗାଡ଼ି ପାଖରେ, ମୁଁ ଆସିଛି ରୁମ୍କୁ ଖୋଜିବାକୁ। ସେଠୁ ଜଜାତି ତାଙ୍କ ସ୍ତ୍ରୀ ଯାଇକି ପହଞ୍ଚିଲେ, ତା'ପରେ ଦୀପାଲି ତାଙ୍କ ହଜବେଣ୍ଡ ଯାଇକି ପହଞ୍ଚିଲେ। ସେମାନେ ହେଉଛି ପୁଣି କ'ଣ ଆରେଞ୍ଜ କରିବେ, ଏମିତି ଯେଉଁ ଥାଏ ଯେଉଁ ପୁଲ୍ ଯେଉଁ ଇଏ ଥାଏ କ'ଣଟା ଖୁଣ୍ଟି ଭଳିଆ ଥାଏ, ସେଇଠାରେ ପୁଣି ତାଙ୍କ ଗାଡ଼ିକୁ ଲକର୍ ହେଇକି ରଖାଗଲା। ପୁଣି ଜଜାତି ଭାଇ ଆଣିକି ମୋତେ ରୁମ୍ରେ ଛାଡ଼ିଲେ, ଜଜାତି ଭାଇ ପ୍ରିୟଙ୍କା ଆଣିକି ରୁମ୍ରେ ଛାଡ଼ିଲେ। ଛାଡ଼ି ସାରିଲା ପରେ ମାନେ ମୁଁ ବି ସେମିତି ଖୋଜାଖୋଜି କଲି, ଚାବିଟା କୁଆଡ଼େ ଗଲା, ଚାବିଟା କୁଆଡ଼େ ଗଲା, କାହିଁକିନା ଏ ଘର ଭିତରେ ହିଁ ଥିବ ନା, ଅଲଗା କୁଆଡ଼େ ଯାଇଥିବନି ନା, ଚାବିର ଗୋଡ଼ ଅଛି ହାତ ଅଛି ପଳେଇଯିବ। ମୁଁ ସବୁ ଏମିତି ଖୋଜାଖୋଜି କଲି, ଏମିତିକି ବି ଯେଉଁ ଜରିରେ ମୁଁ ସିନ୍ଦୁର ରଖି ଯେଉଁ ପକେଟ୍ ସିନ୍ଦୁରଟା ଆଣିଥିଲି ଅଛି, ତାକୁ ମୋର ଚୁଡ଼ି ଯେଉଁ ସବୁ ରଖିଥିଲି ସେ ସବୁ ମାନେ ଗୋଟି ଗୋଟି କରି ମୁଁ ଖୋଲିକି ଦେଖିଲି କି କେଉଁଠି ଅଛି। ମେ ବି ଚାବିଟା ନା, ଆପଣ ଏମିତି ଚୁଡ଼ିଟା ଖୋଳରେ ରଖିଲେ ସେମିତି ବେଳେବେଳେ ଗଳିଯାଏ ଭିତରକୁ। ତ ସବୁ ଦେଖି ଦେଖି ସାରିଲା ପରେ ପାଇଲିନି, ତା'ପରେ ମୁଁ ଗଲି ଟ୍ରଙ୍କ୍ ଖୋଜିବାକୁ। ତାଙ୍କୁ ବି ଫୋନ୍ କରିକି କହିଲି କି ଦେଖ ଟ୍ରଙ୍କ୍ରେ ଥିବ, ଟ୍ରଙ୍କ୍ରେ ଫାଇଲ୍ ଅଛି, ତାରି ଭିତରେ ମେ ବି ଥିବ। କହିଲେ ନା, ମୁଁ ତାକୁ ଦେଖି, ସେ ବି ତାକୁ ଦେଖିଛନ୍ତି, ଖୋଳଟା ବି ଉପରେ ଅଛି। ତ ମୁଁ ହଠାତ୍ କିନା ଟ୍ରଙ୍କ୍ଟା ଖୋଲିଲି, ସେମିତି କହିଲେ କେତେ ଟ୍ରଙ୍କ୍ ଖୋଲିଲା, ମାନେ ରୁମ୍ର ଅବସ୍ଥା ଥିଲାନି, ଜିନିଷ ପ୍ରତି ଚାରିଆଡ଼େ ଖେଳା ଖୋଳି, ବେଡ଼୍ର ବି
ଏବେ ବି ପଡ଼ିଥିଲା, ଆମେ ଆସିକି ଅଫିସରେ ଏବେ ଜଷ୍ଟ ଉପରୁ ସାଇଡ୍ କଲୁ ପୁରା, ମାନେ ଯିଏ ଆସିବ ନା ସେ ଭାବିବ କି ରୁମ୍ ଛଡ଼ା ହେଇକି ଯାଇଛି, ଏତେ ମାନେ ନୁଙ୍ଗୁରା କରି ହେଇଥିଲା, କଚଡ଼ା ଭଳିଆ ହେଇଥିଲା ସବୁ, ପୁରା ଖେଳାଖେଳି କିଚେନ୍ ଖେଳାଖେଳି, ବେଡ଼ରୁମ୍ ଖେଳାଖେଳି, ସବୁ ଖେଳାଖେଳି, ମାନେ ସବୁଆଡ଼େ କାଲି ଖୋଜି ଦେଇଛୁ ଆମେ। ତାପରେ ପୁଣି ସେ ଟ୍ରଙ୍କରେ ଯେଉଁ ଥିଲା ଫାଇଲ୍ ସେଇଟା ଖୋଲି କଲେ, ତୁ ସେଟା ଖୋଲ ନା ମୁଁ ଦେଖିସାରିଛି, ଦେଖିଲା ଚାବିଟା ବନ୍ଧା ହେଇକି ଅଛି, ଗୋଟେ ଜରିରେ ଏମିତି ବନ୍ଧା ହେଇକି ଅଛି, ଦେଲି ଚାବିଟା ନେଇକି ଯାଅ, ସେ ପୁଣି ନେଇକି ଗଲେ। ଏମିତି ମାନେ ଭାଗ୍ୟ କୁହନ୍ତି, ଗୋଟେ ଭାଗ୍ୟ ଏମିତି ଥାଏ। ସେତେବେଳେ ରାତି 12 କେତେ ହେଇଛି ବୋଧେ, ସେଠୁ ଗଲେ ମୋ ମୋବାଇଲରେ ରାତି 12 ପରେ ହିଁ ବାଲାନ୍ସ ହେଇଯାଇଛି, ନା ମୁଁ କଲ୍ କରିପାରୁଛି ନା କିଛି କରିପାରୁଛି, ରୋଷେଇ ଏମିତି ପଳେଇଲେ। ତାପରେ ମୁଁ ଯେଉଁ ରୋଷେଇ କଲି ସେ 12 ରାତିରେ, ସେ ରାତିରେ ମୁଁ ରୋଷେଇ କଲି, ସେ ଗଲେ ଗାଡ଼ି ଆଣିବାକୁ, ଜିନିଷ ଗୋଟେ ଗୋଟେ ସାଇଡ଼୍ କରି ରଖୁଥାଏ, ସବୁ ଟେବୁଲଟା ପୁରା ଯେତେ ଜିନିଷ ସବୁ ଖେଳା ହେଇଥିଲା କାଲି ଟେବୁଲଟା, ମୁଁ ଆପଣ ଦେଖୁଛି ଏତେ ଟେବୁଲ ପଛ ସେଇଟା ଦେଖନ୍ତୁ, ଟେବୁଲ ଏତିକି ସାରା ଜିନିଷ ଅଛି, ମୁଁ ଆପଣ ଦେଖାଉଛି ତଳଠୁ ଦେଖୁଛି, ଏତିକି ସାରା ସବୁ ଜିନିଷ ଅଛି କାଲି, ଏଗୁଡ଼ାକ ସବୁଗୁଡ଼ାକ ଖେଳା ହେଇଥିଲା। ଉପରେ ଦେଖନ୍ତୁ ଉପରେ ସବୁ ଏଗୁଡ଼ାକ ଗୋଟେ ଗୋଟେ ସବୁ ଖେଳା ହେଇଥିଲା, ସବୁ ଏମିତି ଆମେ ଖେଳିକି ଦେଖିଥିଲୁ କି କେଉଁ। ମୁଁ ଦେଖିଲି ଯେ ତ 12:30 ଗୋଟେ ହେଲା, ମୋ ରୋଷେଇ ସରିଯାଇଥିଲା 12:45 ପାଖାପାଖି ରୋଷେଇ ସରିଯାଇଥିଲା, ତ ମୁଁ ଆସିକି କଲ୍ ତ କରିପାରିବିନି, ଡର ବି ଲାଗୁଥାଏ, ଆରେ ଯେଉଁଠୁ ଅଧଘଣ୍ଟା ଲାଗିବ, ଯେତେ ରାତି ହେବ ଟ୍ରାଫିକ୍ କମ୍ ରହିବ, ତ ଅଧଘଣ୍ଟେ 45 ମିନିଟ୍ରେ ଆସିବା ଲୋକଟା ଘଣ୍ଟେ ହେଲାଣି କୁଆଡ଼େ ଗଲେ, ଆସୁନାହାନ୍ତି କାହିଁକି, କିଏ କରୁନାହାନ୍ତି, ଏମିତି ପୁରା ମୁଁ ଟେନସନ୍ରେ ଅଛି। ସେପଟେ ବାଲକୋନି କବାଟଟା ଖୋଲା ରଖିଥିଲି, ସେମିତି କାଳେ କେତେ ଆସିବେ କ'ଣ କରିବେ। ତାପରେ ଏମିତି ଜଷ୍ଟ 2 ହେଇଯାଇଛି, ମୁଁ ଆସିକି ଏମିତି ବସୁ ବସୁ ନିଦ ଲାଗିଛି, ଶୋଇଯାଇଛି, କାହିଁକି 2 ମୁଁ ଶୋଇନଥିଲି। ତାପରେ ବାବୁ ଟେନସନ୍ ଗଲା ଲାଇଫ୍ ଟାଇପ୍ରେ, ଏମିତି ଦିନ ହବ ମୁଁ କେବେ ଭାବିବି ନଥିଲି ପୁରାପୁରି କ'ଣ କରିବା। ତାପରେ ପୁଣି ଗାଡ଼ିର ଯେଉଁ ଲକର୍ଟାକୁ ଭଙ୍ଗା ହେଲା, ସେଟା ଆଉ ଗୋଟେ ଲକର୍ ପୁଣି ନୂଆଟେ ପଡ଼ିବ, ରୁମ୍ ଚାବି ବି ଗଲା, ଏବେ ଆମେ ଖାଲି ନର୍ମାଲ ଯେଉଁ ମେନ୍ ଯେଉଁଟା ରୁମ୍ରେ ଅନର୍ଜେନ୍ସି ଚାବିଟା ଆମେ ପକେଇ ଯାଉଛୁ। ଆଜି ଆସିଲା ବେଳକୁ ମୋ ପାଇଁ ୱେଟ୍ କରିଥିଲି ତଳେ, କାହିଁକିନା ଚାବିଟା ମୋ ପାଖରେ ଥିଲା, ମାନେ ସେଇରେ ୱେଟ୍ କର ସବୁଦିନେ ଯେମିତି ହଜେଇଲ, ମାନେ କ୍ୟାର୍ ନୁହେଁ ଆଙ୍କର, ହଁ ପଡ଼ିଗଲା ମାନେ ପଡ଼ିଗଲେ କ'ଣ, ମୁଁ ମାନେ ଦିଦି କହିଲି ପାଇଁ ଗୋଟେ ଧୂଳି ଦିବ ହାତ ଲାଗିଥିବ, ଧୂଳିଟା ଖସିଯିବ, ଗୋଟେ ମହାନ କଷ୍ଟ କରାଇଯିବ, ମୁଁ କେବେ ମାନେ ଯେଉଁଟା ଥିବ ମୋ ପାଖରେ ମୁଁ ଏତେ କେୟାରଲେସ୍ ହୁଏନି। ସେ ତାଙ୍କର ହେଉଛି ଆସିଲେ, ପୁଣି 2 ଆସିଲେ, 2 ଆମେ ଖାଇ ପିଇକି ଶୋଇଲାକୁ 3 ପାଖାପାଖି ହେଇଗଲାଣି, ଇଚ୍ଛା ହେଉନଥିଲା ଆଜି ଉଠିକି ଅଫିସ୍ ଯିବାକୁ, କ'ଣ କରିବା, ବାଧ୍ୟ କାଲି ଛୁଟି ଥିଲା ଯେହେତୁ ଆଜି ତ ଯିବାକୁ ପଡ଼ିବ, ତ ପୁଣି ଅଫିସ୍ ଯାଇଥିଲେ। ଆସିକି ପହଞ୍ଚିଲା ପରେ ଖାଲି ମାନେ ଏମିତି ଘୁମେଇ ଘୁମେଇ ମୁଁ ଚାଲିଛି, କେତେବେଳେ ଖିଆ ହେବ ଶୁଆଯାଏ, ବାସନ ବି ପଡ଼ିଛି, ବାସନ ଧୋଇ ନଥିଲି କାହିଁକିନା ଯେହେତୁ ଆମେ ଲେଟ୍ରେ ଉଠିଲୁ, ଲେଟ୍ରେ ପଳେଇ ଯାଇଥିଲୁ, ଜଲ୍ଦି ଜଲ୍ଦି ତରତରରେ ପଳେଇ ଯାଇଥିଲୁ, ବାସନ ଧୋଇ ନଥିଲି, ଯାଉଛି ବାସନ ଧୋଇବି। ବହୁତ ସାରା ଏମିତି ବେଳେବେଳେ ଲାଗେ କି କ'ଣ କରାଯିବ, ମୁଁ ତ ଭାବି ପାରିଲିନି ଗାଡ଼ିଟାକୁ ନେବା କେମିତି, ଏଇଠୁ ସେ କିଲୋ ପଟରେ ନେଇଆସ, ପଟରେ ନେଇ ମାନେ ଗୋଟେ ଫିଲ୍ ଆସେନି, ହଁ ଗାଡ଼ିଟା ଗୋଟେ କେମିତି ଗାଡ଼ିଟା ଛାଡ଼ିକି ଯିବ, ତାପରେ ଚାବିଟା ମିଳୁନି, ଚାବିଟା କରିଥିବ, ଫାଇନାଲି ଯାହା ମିଳିଗଲା, ଯାହା ଆସିକି ପହଞ୍ଚିଗଲୁ, ସେଇଟା ବଡ଼ କଥା ନା କ'ଣ କହୁଛ, ଆଉ ହଜେଇବ, ଆଉ ଗୋଟେ ଚାବି ଅଛି ତ, ହଜିଲେ ଆସିବ, ସବୁରେ କେୟାରଲେସ୍, ସବୁର କେୟାରଲେସ୍ କଥା ମୁଁ କାହାକୁ ବି କହିନାହିଁ, କାହାକୁ କହିନି, ନା ମାଆଙ୍କୁ ଜଣେଇଛି, ନା ମମିକୁ ଜଣେଇଛି, କାହାକୁ ବି ଜଣେଇନି, ଯାହାକୁ ଜଣେଇଲେ ଆଙ୍କ ଉପରେ ଗାଳି ପଡ଼ିବ ବୋଲି ମୁଁ କାହାକୁ ଜଣେଇନି। ଏମିତି କାଲି ଆମ ସହିତ ହେଇଥିଲା, ମୁଁ କାଲିଠୁ ଭାବିଲି ଯେ ମୁଁ ୱେଟ୍ କରିଥିଲି, ମୁଁ 3 ଗୋଟେ ରାସ୍ତାରେ ଏକୁଟିଆ ଝିଅ ଛୋଟ ବସିଥିଲି ସେ ଗାଡ଼ି ଉପରେ, ନା ମୋବାଇଲ୍ ଅଛି କିଛି ନାହିଁ, ଆଜିକାଲି ଦୁନିଆରେ ଏକୁଟିଆ ବସିବାଟା ଏତେ କଷ୍ଟକର, ମୁଁ ଏମିତି ସବୁ ଦେଖୁଥାଏ କରୁଥାଏ, କିନ୍ତୁ କିଛି ମାନେ ଦେଖନ୍ତୁ ମୁଁ ସେ ମୋତେ କହିଲେ କି ତୁ ଯାଇ ମହଲର ଅପୋଜିଟ୍ରେ ଆମେ ଥିଲୁ, ଫ୍ରଣ୍ଟରେ ଥିଲୁ, ସେ ମୋତେ କହିଲେ କି ତୁ ଯାଇ ସେ ଉପରେ ବସିପଡ଼। ତାପରେ ଆମେ ଯେହେତୁ ଚାବିଟା ଖୋଜାଖୋଜି କଲୁଣି 8:45 ପାଖରୁ, ତ ଡର ଲାଗୁଛି ଗାଡ଼ି କିଏ ପାଇଥିଲେ, ପୁଣି ଗାଡ଼ିଟା ନେଇ ପଳେଇବ, ତ ସେଥିପାଇଁ ଗାଡ଼ି ଉପରେ ହିଁ ମୁଁ ବସିଲି। ବଟ୍ ଏମିତି କାଲି ଫିଲ୍ ହେଉଥା କି ଆଙ୍କ ସହିତ ଲାଇଫ୍ରେ ଆଉ ମୁଁ କେବେ ବି କୁଆଡ଼େ ଯିବିନି। କାଲି ସେମିତି ତ ଡାକିଲେ ଚାଲ ଯିବା ହେଉଛି, ନେକ୍ସଟ ଟାଇମ୍ ବୁଲିଯିବ, ମୁଁ କହିଲି ନା ମୁଁ ଯିବିନି, ମୁଁ ଦୀପରେ ଶୋଇନାହିଁ, ମୋତେ ଭଲ ଲାଗୁନାହିଁ, ମୁଁ ଯିବିନି, ମାନେ ଆଗରୁ ତାପରେ ଢେରେ ବୁଝିଲା ପରେ ଗଲି। ଅଗଜା କେମିତି ହେଲା, ମୁଁ କହିଲି ଆଉ କେବେ ବି ଆଙ୍କ ସହିତ ଆସିବିନି, ନା କ'ଣ କହୁଛ, କ'ଣ ଠିକ୍ ଅଛି, ମୁଁ ବି ଚାଲି ଦେଖାଯାଏ ଆମର କ'ଣ କ'ଣ ବନା ହେବ ଆଜି, ମୁଁ ଆପଣଙ୍କୁ ଦେଖିବା ଯେ କ'ଣ। ଖାଲି ଭାତ ଆଉ ତରକାରୀ ମୋତେ ଖାଇତେ ହିଁ ଇଚ୍ଛା ନାହିଁ, ପେଟ ପୁରା ଫୁଲ୍ ଫୁଲ୍ ଲାଗୁଛି, ପୋଛା ବି ମରାଯିବ କାଲି ସଂକ୍ରାନ୍ତି, ଏସବୁ କାଲି ସବୁ ପଡ଼ିକି ସବୁ ଜିନିଷପତ୍ର ଓଡ଼ିଆ କେମିତି ଗୋଟେ ହେଇଯାଇଛି ସବୁ। ସକାଳୁ ଆମର ବାସନ ପଡ଼ିଛି ଧୁଆଏ, ଏବେ ପୋଟଳ ଆଳୁ ଝୋଳ, ପୋଟଳ ଆଳୁ ଝୋଳ ଖିଆ ହେବ। ଦେଖନ୍ତୁ ପୋଟଳ ଆଳୁ ସବୁ କଟା ସରିଗଲା, ଏବେ କଢ଼େଇ ବସିଗଲା, ଏବେ ତାପରେ ତେଲ ମେଲ ପକେଇକି କରିଦେବ, କାରଣ ରାତି 12:30 ଆଣି ଖାଇକି ଶୋଇବାକୁ ପଡ଼ିବ। ପୋଟଳଟା ଭାଜିଦେବ ଫାଷ୍ଟ,
ତାପରେ ଦେଖିବା ତେଲ ପକେଇଦେଲେ ଏବେ ତେଲ ଗରମ ହେଇଗଲାଣି କଡ଼ାରେ ଦେଖନ୍ତୁ ପୁଟର ଉପରେ ହେଇଗଲା ବାହାର କର ବାହାର କରିବ ଲାଲି ପଡ଼ିଲାଣି ପୁରା କିଛି ଅଳ୍ପ ବସିଦେବ ତାକୁ ଜ୍ୱର ହେଇଗଲା ତାକୁ କହିବୁ କୁହ ତାକୁ ଜ୍ୱର ହେଇଗଲା କଢ଼ା ପୁରା ଗରମ ହେଲେ ତେଲ ପକେଇଦେବା ଅଳ୍ପ ତେଲ ଟିକେ ପକେଇବା କାରଣ ସେତେବେଳେ ବହୁତ ତେଲ ପଡ଼ିଯାଇଥିଲା ଖର୍ଚ୍ଚା ବେଳେ ତେଣୁ ଅଳ୍ପ ତେଲ ପକେଇବା ଟିକେ ଅଳ୍ପ ତେଲ ପକେଇଲେ ଅଳ୍ପ ଟିକେ ଚିନି ଟିକେ ପକେଇବା ଅଳ୍ପ ଟିକେ ଚିନି ଟିକେ ପକେଇବା ଚିନିଟି ପକେଇଲେ ତାପରେ ଗୁଜୁରାତି ଗୋଟେ ପକେଇବା ଗୋଟେ ଗୁଜୁରାତି ପକେଇଲେ ଗୋଟେ ଗୁଜୁରାତି ପକେଇଲେ ଆଉ ଟିକେ ଜିରା ଟିକେ ପକେଇଲେ ହବ ଜିରା ପକେଇଲେ ତେଜପତ୍ର ଗୋଟେ ପକେଇଲେ ଚିନି ହେଇଗଲାଣି କଲରା ଆସିଗଲାଣି ମେନେ ପିଆଜ ପକେଇଲ ପିଆଜକୁ ପକେଇଲେ ହଉ ତାପରେ ଆପଣଙ୍କୁ କହିବି କ'ଣ କରିବ ପିଆଜରେ ହେଇଗଲାଣି ଆମେ ଏବେ ଅଦା ଟିକେ ଅଦା ଟଙ୍କା ପକେଇଦେବା
पिंज मोड़ गलाने पकड़ बाहर अल्पटी पानी दीदे अदा रसुण पेस्ट बासन जाऊपर आम कर टमाटो पकड़ बाहर पचास नंबर मरी गला आम ये लुण हलदी सब एड कर साधन से लुण पकड़े हलदी पकड़े जीरा गुंड पकड़े लंका गुंड पकड़े कस्तूर मेथी पकड़े कस्तूर मेथी पकड़े आसो कस्तूर मेथी पकड़े अल्पड़ी पानी दे मसला टे हाँ दु तीन मिनट ढांकी दवा तक मसला भी कषिगला आम ए भाजी रखा पोटल आलू को पकईद बाहर करेगा पूरा बोली कथा भी अल्प ही बाहर कर अल्प टे कसा पड़े पानी दे पानी दे दीज लोक खाए बेस पानी दे पानी चाहिए अल्प पानी दीजिए फुटी गले आम खाई कौन भोग अलरेडी साढ़े एगार मस भी टाइम हो लास्ट भी गरम मसला पकईद गरम मसला पकईद गरम मसला पकईदे बस ये भात वाला
गरम फुटी जाओ फुटी मैंने अल्प ही फुटी जाओ खाने तो क्या फुट कसा रखी रेडीगला रात बारटा रहा खियापिया मैं सरीगला एवं शुपड़े क्या सकाल गुरुवार छुट्टी मुट्टी ना गुरुवार शुक्रवार दो दिन जीवा पड़ो छुट्टी मुट्टी ना पुणी देखा जाए नेक्स्ट ब्लॉग रे समस्ते भले रुँ खुशी रुंतु जय जगन्नाथ जय ओडिशा जो मैंने चैनल सब्सक्राइब करदे जो मैंने वीडियो को लाइक मैंने देखुंत भल पाई देखु बहुत धन्यवाद प्रफुल्ल भाई बहुत धन्यवाद आपंकर भल पाइबा मो आपत भल पाई देता आपड़ छोटे कमेंट आम बहुत मानते मूल्य रखुच्छे धन्यवाद प्रफुल्ल भाई आ समस्त मुझे जितने देखुच्छे भिड देखुं समस्त मैं धन्यवाद कमेंट करना जानपर ना जानपर बड़ा भिड देखुं बहुत धन्यवाद रोच जय जगन्नाथ।